2 ବର୍ଷ ହେଲା ଜଣେ ପଇସା ପାଉନି ଭତ୍ତା। ଏଠିକାର ରାଜନୀତି ଯାହା କହୁଛନ୍ତି, ପାଲଡ଼ା ଅଞ୍ଚଳରେ ଏକ ନମ୍ବରରେ। ମୁଁ ଗୋଟେ ପ୍ରଶ୍ନ କହିବା କଥା, ଏଇମିତି ଦଳିତ ଆଦିବାସୀ ଲୋକ ଆଜି ଅଞ୍ଚଳରେ ଏମିତି ବି ଏଇ ବି ନାହିଁ, ଆହୁରି ବହୁତ ଲୋକ ବି ଅଛନ୍ତି ଏମିତି। ଦେଖିପାରୁଥିବେ କେତେ ବର୍ଷର ଇଏ ଘର, ଇଏ ବି ମାନେ ଖେଣ୍ଡିଆ ହେଇକିରି, ମାନେ ତାଙ୍କର ଯେଉଁ ହିସାବରେ ପଡ଼ିଛି, ଏବେ ବିଲ୍ ହେଇ ସାରିଥିବଣି ଏପର୍ଯ୍ୟନ୍ତ ଅପା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ମାନେ ଖମାର ଅଞ୍ଚଳରେ ମୁଁ ଏବେ ଆସିକି ଅଛି। ଖମାରରେ ଯେଉଁଟାକି ଏଇଟା କେଉଁ ସାହି ଅପା, ଏଇଟା ଯେଉଁଟା ଆମେ ଆସିଛନ୍ତି? ଓଡ଼ଶ ଯେଉଁ ହରିଜନ ସାହି। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଜି ମିନା ବାପା ସହିତ, ଯେଉଁଟାକି ଓଡ଼ଶର ହରିଜନ ସାହିରେ। ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି କି ସେ ମାନେ ବହୁତ 2 ବର୍ଷ ହେଲାଣି ସେ ଭତ୍ତା ପାଉନାହାନ୍ତି। ଆଉ କାଲି ଯେତେବେଳେ ସେ ଯାଇକି ତାଙ୍କ ସରପଞ୍ଚ ବାବୁକୁ କହିଲେ କି ମୋର ଭତ୍ତା କୁଆଡ଼େ ଆଉଛି, ମୋ ପଇସା କୁଆଡ଼େ ଯାଉଛି, ସେ ତାଙ୍କ ପାଖରେ କିଛି ମାନେ ଷ୍ଟେଟମେଣ୍ଟ ନାହିଁ କି କିଛି ଡକୁମେଣ୍ଟ ବି ନାହିଁ। ତ ବାଧ୍ୟ ହୋଇକି ସେ ଯାଇକି ବ୍ୟାଙ୍କରେ ଯେତେବେଳେ ପଚାରିଲେ ଯେ ମୋର ଭତ୍ତା ପଇସାଟି ବ୍ୟାଙ୍କକୁ କ'ଣ ପାଇଁ ଆସୁନି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଏପର୍ଯ୍ୟନ୍ତ ବି କିଛି ପଦକ୍ଷେପ ନିଆ ହେଇନି। ତ ଚାଲନ୍ତୁ, ସେଇ ମାଆଙ୍କ ପାଖରୁ ଆମେ ସିଧାସଳଖ ପଚାରିବା ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଆପଣ ପରିଚୟଟା ଦେବେ? ପେଚି ବେହେରା ସାର୍। ତମ ଘର? ଓଡ଼ଶ। ତମେ କ'ଣ ମାନେ ଅସୁବିଧା ତମର ହେଇଛି ଯେ ତମେ ଆଜି ଆମକୁ ଡାକିଛ? ଯାଉଛି, ଫେରି ଆସୁଛି, ପଇସା ଆସୁନି ଖାତାକୁ। କହୁଛି 15 ଟଙ୍କା ଅଛି, 2 ବର୍ଷ ହେଉଛି। କେଉଁ ପଇସା ତମର ଆସୁନି? ଏ ଭତ୍ତା ପଇସା, ବିଧବା ପଇସା। ଆଚ୍ଛା, ତ ତମର ବିଧବା ଭତ୍ତା ପଇସା ଆସୁନି। ତମେ କାହାକୁ ଯାଇ ଫାଷ୍ଟ କହିଥିଲ? କମ୍ପ୍ଲେନ୍ କୋଉଠି କରିଥିଲ? ଯୋଉ ବି ଡବଲକୁ, ତାପରେ ସୁସାକୁ। ସୁସା କହିଲେ କିଏ? ଯୋଉଠି ଆମ ଭତ୍ତା ଇଏ କଲୁ ଏଠି। ଯେ ଭତ୍ତା ବ୍ଲକରେ। ଆଉ ତମ ସରପଞ୍ଚ ସହିତ କିଛି କଥା ହେଇଥିଲ, ହେଇନଥିଲ? ଯୋଉ କହିଲି ଯେ ସେ ଗଲା ଆସୁଛି ଖାତାକୁ। ସେ କହିଲେ ଖାତାକୁ ପଇସା ଆସୁଛି ବୋଲି। ଖାତାକୁ ଆସୁଛି। ତାପରେ ତମେ କାହା ପାଖକୁ ଗଲ? ବ୍ୟାଙ୍କ ଯାଇ ପଚାରି, ଯା ବ୍ୟାଙ୍କ ପଇସା ଚେକ୍ କରୁ। ଯେତେବେଳେ ଯାଉଛି, ଫେରି ଆସୁଛି, ପଇସା ନାହିଁ ଖାତାରେ, 15 ଟଙ୍କା ହିଁ ରହୁଛି ସବୁବେଳେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁଟାକି ମା ଜଣେ ଅଛନ୍ତି, ସେ କହୁଛନ୍ତି ଯେ ସେ ତାଙ୍କର ମାନେ ସରପଞ୍ଚ ପାଖକୁ ଯାଇଥିଲେ, ସେ ଯେଉଁ ବ୍ଲକ ବି ଯାଇଥିଲେ, ତ ସେଠି ବି ତାଙ୍କର ସମାଧାନ ହେଇପାରିଲାନି। ସେ ବାଧ୍ୟ ହୋଇକରି ସମାଜସେବୀ ମିନା ବାପା ପାଖକୁ ଆସିଲେ। ତ ମିନା ବାପା ସିଧା ମୋ ପାଖକୁ ଆସିଲେ। ତ ଦେଖିବା ମାଆଙ୍କର କ'ଣ ସୁବିଧା ଅସୁବିଧା ଅଛି, ସିଧାସଳଖ ଆମ ଦର୍ଶକମାନଙ୍କୁ ଆମେ ଦେଖେଇବୁ। ତ ମିନା ବାପା, କ'ଣ ପଦକ୍ଷେପ ନେବେ ଆପଣ ଭାବୁଛନ୍ତି? ମୁଁ ତ ଆଜି ସେଇ କଥା ପଚାରୁଥିଲି। ମୋ ପାଖକୁ ସକାଳେ ପହଞ୍ଚିଲା ଯେ 2 ବର୍ଷ ହେଲା ଜଣେ ପଇସା ପାଉନି ଭତ୍ତା। ଏଠିକାର ରାଜନୀତି ଯାହା କହୁଛନ୍ତି, ପାଲଡ଼ା ଅଞ୍ଚଳରେ ଏକ ନମ୍ବରରେ। ମୁଁ ଗୋଟେ ପ୍ରଶ୍ନ କହିବା କଥା, ଏଇମିତି ଦଳିତ ଆଦିବାସୀ ଲୋକ ଆଜି ଅଞ୍ଚଳରେ ଏମିତି ବି ଏଇ ବି ନାହିଁ, ଆହୁରି ବହୁତ ଲୋକ ବି ଅଛନ୍ତି ଏମିତି ଅବସ୍ଥାରେ ରହିଛନ୍ତି। ଆମେ ବି ତାଙ୍କ ପାଖକୁ ଯିବା। ଏମାନେ ବର୍ଷେ 2 ବର୍ଷ ହେଲା ପଇସା ପାଇନି। ତାର ଘରର ଅବସ୍ଥା, ଡେଲି ମଜୁରୀ କଲେ ଖାଏ। ତାର ସରପଞ୍ଚ ପାଖକୁ ଅଭିଯୋଗ କରିଛି, ଭିଏଲଡବ୍ଲ୍ୟୁ ପାଖକୁ ପଞ୍ଚାୟତ କରିଛି, ବିଭିନ୍ନ ବ୍ଲକକୁ ବି ଯାଇକି ଦେଇଛି। ଆଜି ତା କଥା କେହି ବୁଝି ନାହାନ୍ତି। କିନ୍ତୁ ଏଇ ଟାଇପ୍ର ଆଜି ଅଞ୍ଚଳ ଭିତରେ ଏକ ନମ୍ବରରେ କରାଯାଉଛି। ଖମାର ପଞ୍ଚାୟତ ସରପଞ୍ଚ ଜଣେ ହେଇଛନ୍ତି, ସେ କୌଣସି ହରିଜନ ସାହିକି ଆସୁନାହାନ୍ତି କି ଆଜି ଦଳିତ କୋଉଠି କ'ଣ କ'ଣ କରିବା କାମ। ସ୍ଥାନୀୟ ଲୋକ ବି କମ୍ପ୍ଲେନ୍ କରୁଥିଲେ ଯେ ତମର ରାସ୍ତାଘାଟ ବି ଠିକ୍ ଠାକ୍ ନାହିଁ। ଏଇଟା ସ୍ଥାନୀୟ ଲୋକ, ଘର ନାହିଁ। ଏ ଦେଖୁଥିବେ ଘର, ଦେଖ କେମିତି ଚାଳିଆ ଘର। ଆଜି ହରିଜନ ସାହିରେ ଘର ନାହିଁ, ରାସ୍ତା ନାହିଁ, ଏଇଟା ବି ପାଣି ବି ନାହିଁ। ପାଣି ନାହିଁ ଏପର୍ଯ୍ୟନ୍ତ। ଗୋଟିଏ ନଳକୂଅ ଅଛି, ପାଣି ନାହିଁ। ଏଇ ଅବସ୍ଥାରେ ଏମାନଙ୍କର ଅଛି। ମୁଁ ତାକୁ ପଦକ୍ଷେପ ବିଡ଼ିଓକୁ ଆଜି ଫୋନ୍ କରିଛି। ଏବେ ବ୍ୟାଙ୍କକୁ ଯିବି, ଆମେ ପଞ୍ଚାୟତକୁ ଯାଇକରି ଆଲୋଚନା କରିବୁ। ମୁଁ ସୁସାକୁ ବି କହିଛି, ଯିଏ ବ୍ଲକର ଡବ୍ଲୁ ଅଛି, ସେ କହୁଛି କ'ଣ ୟୁକୋ ବ୍ୟାଙ୍କକୁ ଆସିଛି। ମୁଁ ଯାଉଛି, ଆ ଉପରେ କିଛି ପଦକ୍ଷେପ ନେବି, ନହେଲେ ତାପରେ ବିଡ଼ିଓ ସହିତ ନେଇକି ଆକୁ ଦେଖା କରିବି। ଏଇଟା ହେଉଛି ମୋର ପଦକ୍ଷେପ ଲାଷ୍ଟ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ମୁଁ କହିବି ମୋ ପଟକୁ ବୁଲେଇବେ ଟିକେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମାଉସୀଙ୍କର ଘର ବି କି ମାନେ ଠିକ୍ ଠାକ୍ ନାହିଁ, ଯେଉଁଟାକି ସେ ଘର ପାଇବା ବି ଯୋଗ୍ୟ। ଯେଉଁ ସାମାନ୍ୟ ଭତ୍ତା ଗୋଟେ ପାଇକି ସେ ତାଙ୍କର ଚଳୁଥିଲେ, ତାଙ୍କର ପିଲା ଛୁଆ କି ଯାହା ଏମିତି ସେ ମାନେ ଚଳୁଥିଲେ। ନିଜ ଖର୍ଚ୍ଚ ମାନେ ଦିନକର ମଜୁରୀ କରିକିରି, କାମ କରିକିରି ସେ ଖିଆପିଆ ତାଙ୍କର ଚାଲେ। କିନ୍ତୁ ଘର ଖଣ୍ଡେ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଯେଉଁ ଭତ୍ତା ପଇସାଟି ବି ଆସୁଥିଲା, ସେ ଭତ୍ତା ପଇସାଟି ବି ତାକୁ ଆସୁନି, ତାଙ୍କ ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସୁନି। ଏଇଥିରେ ଆମର ନରେନ୍ଦ୍ର ମୋଦି କହୁଛନ୍ତି ଡିଜିଟାଲ ଇଣ୍ଡିଆ, ଓଡ଼ିଶା ସରକାର କହୁଛନ୍ତି ଡିଜିଟାଲ ଇଣ୍ଡିଆ, ସବୁ କିଛି ହେଇଯାଇଛି, ସବୁ ଡିଜିଟାଲ କାମ କରନ୍ତୁ। ଇଏ ଦେଖି କମ୍ପ୍ଲେନ୍ ବି ଆସିଛି ମୋତେ। ଘର ବି ଏପଟକୁ କ୍ୟାମେରାମ୍ୟାନକୁ କହିବି, ଘର ବି ଦେଖିପାରୁଥିବେ କେତେ ବର୍ଷର ଇଏ ଘର, ଇଏ ବି ମାନେ ଖେଣ୍ଡିଆ ହେଇକିରି, ମାନେ ତାଙ୍କର ଯେଉଁ ହିସାବରେ ପଡ଼ିଛି, ଏବେ ବିଲ୍ ହେଇ ସାରିଥିବଣି ଏପର୍ଯ୍ୟନ୍ତ ଅପା? ବିଲ୍ ବି ହେଇସାରିଲାଣି, କିନ୍ତୁ ଘର କମ୍ପ୍ଲିଟ୍ ହେଇନି। ଏଇସବୁ ମାନେ ଆମର ଖମାର ଅଞ୍ଚଳରେ, ଯେଉଁଟାକି ଆମର ପାଲଲହଡ଼ା ବ୍ଲକରେ ଏଇ ସବୁ ସ୍ଥାନୀୟ ଲୋକମାନେ ହଇରାଣ ପାଉଛନ୍ତି, ମାନେ ଅସୁବିଧା ପାଉଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ଆମର ଯଦି ଏମଏଲଏ ବାବୁ ଆପଣ ଭିଡ଼ିଓଟି ଦେଖୁଥିବେ, ତ ମୁଁ ରିକ୍ୱେଷ୍ଟ କରିବି ଆପଣ ଆସିକି ଥରେ ଲୋକମାନଙ୍କର ସମାଧାନ କରାଯାଉ। ଯେଉଁ ମାନେ ସ୍ଥାନୀୟ ଲୋକ ଅଛନ୍ତି, ବହୁତ କମ୍ପ୍ଲେନ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।